ଆପଣଙ୍କର ଏ ଲୀଳା ହେଉଛି ସୌନ୍ଦର୍ଯ୍ୟ ଲୀଳା, ଇଏ ଆପଣଙ୍କର ଲହରୀ ହେଉଛି ସୌନ୍ଦର୍ଯ୍ୟ ଲହରୀ। କାଳିଆ ସାନ୍ତ ଏତେ ଡେରି ତ କରେନି, ଆଜି କାହିଁକି ଡେରି କରୁଛି ରେ? ଆରେ କାହିଁକି ଡେରି କରୁଛୁ? କେଉଁ ଭକ୍ତ କ'ଣ କେଉଁ ବାଟରେ? ଆହା, କି ସୁନ୍ଦର ରୂପ କାଳିଆ ସାନ୍ତର, କି ସୁନ୍ଦର ରୂପ, କି ସୁନ୍ଦର ନେତ୍ର, ସତରେ ଆଜି ଯୌବନ ପ୍ରାପ୍ତ ହେଇଛି, ଚିର ଯୌବନ ରୂପ। ସଦ୍ୟ ଜାତମ ପ୍ରପଦ୍ୟାମି ସଦ୍ୟ ଜାତେ ନମ ନମଃ ଭବେ ଭବେ ନାତି ଭବେ ଭବେ ସମମ ଭଦ୍ରାୟ ନମଃ। ସତରେ କାଳିଆ ଆଜି ନୂଆ ନୂଆ ଜନ୍ମ ହୋଇଛନ୍ତି, ଆଜି କାଳିଆ ଶିବ ହୋଇଯାଇଛନ୍ତି, ଶିବ କାଳିଆ ହୋଇଯାଇଛନ୍ତି ପ୍ରଭୁ। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନଙ୍କର ଏ ଯେଉଁ ତତ୍ତ୍ୱଲୀଳା, ୟାକୁ ଆପଣମାନେ ଶ୍ରବଣ କରୁଛନ୍ତି। ଇଏ ଶ୍ରବଣ କରିବା ବି ନବଦ ଭକ୍ତର ଗୋଟେ ଅଂଶ, ଆଉ ଦର୍ଶନ କରିବା ବି ଗୋଟେ ନବଦ ଭକ୍ତିର ଇଏ ଗୋଟେ ହେଉଛି ଅଂଶ, ଆଉ ଚିନ୍ତନ ମନନ ଏଇଭଳି ନବଦା ଭକ୍ତରେ ଆପଣମାନେ ଘରେ ବସି ମଧ୍ୟ ନବଦା ଭକ୍ତିକୁ ଆପଣମାନେ ପ୍ରାପ୍ତ କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଝୁଲି ଝୁଲି କାଳିଆ ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେଇ, ଝୁଲି ଝୁଲି କାଳିଆ ଆସୁଛି ରେ, ବଡ଼ ଦାଣ୍ଡ ଦୁଲୁକେଇ। ଆକାଶ ନାଚିବ ସାଗର ହସିବ, ଆକାଶ ନାଚିବ ସାଗର ହସିବ, କୁସୁମ ପଡ଼ିବ ଝରିରେ, ବଡ଼ ଦାଣ୍ଡେ କାଳିଆ ଆସୁଛି ରେ, ସବୁ ସବୁ ଦୁଲୁକେଇ, ସବୁ କିଛି ଦୁଲୁକେଇ। ସୁନ୍ଦର ରୂପ ଲାବଣ୍ୟମୟ ବାତାବରଣ ସୃଷ୍ଟି କରିଛି ଆଜି କାଳିଆ ସାନ୍ତ, ୟାଙ୍କର ରୂପ ପୂର୍ବ। ଆଜିକାଲି ଗବେଷଣା କ'ଣ ଗବେଷଣା କରିବା ଭାଇନା ମୋର, କୁହନ୍ତୁ କାଳିଆକୁ ଗବେଷଣା କରିହେବ କି? କେବଳ ନିଜ ବୁଦ୍ଧି ବଳରେ କିଛି ଶବ୍ଦ ସଂଯୋଜନା କରି ଆମେ ଡକ୍ଟରେଟ୍ ନେଇଯାଉଛନ୍ତି, କିନ୍ତୁ କାଳିଆର ରୂପ, କାଳିଆର ତତ୍ତ୍ୱ, ଇଏ ଆଜୀବନ ପର୍ଯ୍ୟନ୍ତ ଯିଏ ବି ଯାହା ଲେଖିବ, ଖାଲି ନାମ ନବା ମାତ୍ର କାଳିଆର କୃପା, କାଳିଆର ଚରିତ୍ର ଚତ୍ରଣ, କାଳିଆ ବିଷୟରେ ଗବେଷଣା, ଇଏ ଜଗନ୍ନାଥ ସଂସ୍କୃତି ବିଷୟରେ ଗବେଷଣା କରିବା, ଇଏ ମୂର୍ଖାମି ମାତ୍ର। ଦେଖ କାଳିଆ ସାନ୍ତ ହସ ହସ ମୁହଁରେ କେମିତି ଅନେଇଛି, ବଡ଼ ବଡ଼ ଆଖି କରିକି ସଦସ୍ୟ ସମସ୍ତଙ୍କୁ ଅନଉଛି। ଏ ହେଉଛି କାଳିଆ ବିରାଟ ତତ୍ତ୍ୱ, ଏକ ଆଖି ଦୁଇ ଆଖି ଗୋଟିଏ, ମାନେ ହାତର ଆଙ୍ଗୁଳି ନାହିଁ କିନ୍ତୁ ସବୁଟିକୁ ସେ ସ୍ପର୍ଶ କରୁଛନ୍ତି, ପାଦ ନାହିଁ ସବୁ ଜାଗାରେ ସେ ବ୍ୟାପ୍ତ ଅଛନ୍ତି। ଇଏ ହେଉଛି ବ୍ରହ୍ମ ତତ୍ତ୍ୱ, ଇଏ ବ୍ରହ୍ମ ବିଷ୍ଣୁ ମହେଶ୍ୱର, ଇଏ ତତ୍ତ୍ୱ। ମହାପ୍ରଭୁ ହେଉଛନ୍ତି କାଳିଆ। ଆଜିକାଲି ବୈଜ୍ଞାନିକମାନେ ଯେଉଁଟାକୁ ଡାର୍କ ଥେରାପି କହୁଛନ୍ତି, ବ୍ଲାକ୍ ହୋଲ୍ ଥିଓରି କହୁଛନ୍ତି, ଇଏ ଅନ୍ଧାରରୁ ସବୁ ସୃଷ୍ଟି ବୋଲି କହୁଛନ୍ତି, ଇଏ କାଳିଆ ସାନ୍ତ ହେଉଛନ୍ତି ତାଙ୍କର ଏକ ଉଦାହରଣ। ଯେତେବେଳେ ସୃଷ୍ଟି ସଂରଚନା ହୋଇନଥିଲା, ଇଏ ସମଗ୍ର ବିଶ୍ୱ କାଳି ଶକ୍ତିରେ ବର୍ଣ୍ଣିତ ହୋଇଥିଲା, ତେଣୁ କାଳି ହେଉଛନ୍ତି ମୁଣ୍ଡମାଳ ପକାଇଥାନ୍ତି, କାରଣ ସମସ୍ତ ସୃଷ୍ଟି ଇଏ କଳାରୁ ହିଁ ସୃଷ୍ଟି ହୋଇଛନ୍ତି। ତେଣୁ ଯେଉଁଭଳି ଭାବରେ ପ୍ରଥମେ ହେଉଛି ଅନ୍ଧକାର ଥିଲା, ଆକାଶ ତତ୍ତ୍ୱ ସହିତ ଯେତେବେଳେ ବାୟୁ ତତ୍ତ୍ୱର ଘର୍ଷଣ ହେଲା, ସେତେବେଳେ ଅଗ୍ନି ତତ୍ତ୍ୱ ପ୍ରକଟ ହେଲେ। ମା ସୁଭଦ୍ରା ହେଉଛନ୍ତି ଅଗ୍ନି ତତ୍ତ୍ୱର ପ୍ରତୀକ, ପ୍ରଥମେ ହେଉଛନ୍ତି କାଳିଆ, ବ୍ଲାକ୍ ହୋଲ୍ ଥିଓରି ବୋଲି ଯାହା କୁହାଯାଏ, ଇଏ କାଳିଆ। କାଳିଆରୁ ପୁଣି ମା ଅଗ୍ନିଙ୍କର ପ୍ରକଟ ହେଲା, ଯେତେବେଳେ ଅଗ୍ନିର ପ୍ରକଟ ହୋଇଯାଇଛନ୍ତି, ଅନ୍ଧକାର ଦୂରେଇ ଯାଇଛନ୍ତି, ଶୁଭ୍ର ଚେତନା ପରି ପ୍ରସ୍ଫୁଟିତ ହୋଇଛି। ଇଏ ହେଉଛନ୍ତି ବଳଭଦ୍ର ତତ୍ତ୍ୱ, ଏହାକୁ ଜାଣିବାକୁ ହେଲେ ସୁଦର୍ଶନକୁ ଜାଣିବାକୁ ପଡ଼ିବ। ଆନନ୍ଦ କନ୍ଦ ସଚିତାନନ୍ଦ ଭଗବାନ, ଇଏ ବେଦର ତତ୍ତ୍ୱ, ଇଏ ବେଦର ତତ୍ତ୍ୱ, ଇଏ ବେଦର ତତ୍ତ୍ୱ। ଚତୁର୍ଦ୍ଧାମୂର୍ତ୍ତି ହେଉଛନ୍ତି ସମ୍ପୂର୍ଣ୍ଣ ବେଦ ବିଜ୍ଞାନ ଅଟନ୍ତି। ଆନନ୍ଦ ଆନନ୍ଦ ପ୍ରଭୁ ଆନନ୍ଦ। Aryan Institute of Engineering and Technology, Bhubaneswar, Odisha. Felicitation to encourage and support.